पुरी जिला पिपिल ब्लॉक अंतर्गत विद्यालय समूह मंडल स्तरीय विज्ञान मेला पिपिली नोडल हाईस्कल अनुषित होती मुख्य अतिथि रूपे सिफार निर्देशक डॉक्टर किरोत कुमार सुंदराय जोगदेता बेले मुख्य वक्ता भाव भारतीय जल परिचा प्रतिष्ठान अध्यक्ष श्रीजुक्त प्रभाकर नंद जोगदे एठार पिला द्वारा विभिन्न प्रोजेक्ट को मुख्य अतिथि मैंने बुले देखते ଆଜି ଆମର ଏଇଟା ବ୍ଲକ୍ ସ୍ତରୀୟ ବିଜ୍ଞାନ ମେଳା ଏଣ୍ଟର ପିପିଲି ବ୍ଲକ୍ର ଆମର ଏଲିମେଣ୍ଟାରୀ ଠାରୁ ସେକେଣ୍ଡାରୀ ପର୍ଯ୍ୟନ୍ତ ଏଥିରେ ସହଯୋଗ କରିଛନ୍ତି ସମସ୍ତ ବିଓ ଏବିଓ ସାର୍ ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ ସିଆର୍ସି ଭାଇମାନଙ୍କର ସହଯୋଗରେ ସମସ୍ତ ପାର୍ଟିସିପାଣ୍ଟମାନେ ଆସି ତାଙ୍କ ପ୍ରୋଜେକ୍ଟ ଡିସପ୍ଲେ କରିଛନ୍ତି ଆମେ ଏଥିରେ ଚାରିଟା ୱିଙ୍ଗସ୍ ରଖିଥିଲୁ ଗୋଟିଏ ଜୁନିୟର ଇଲେକ୍ଟ୍ରିକାଲ ଜୁନିୟର ନନ୍ ଇଲେକ୍ଟ୍ରିକାଲ ଜୁନିୟରଟା ଆମର ଅପ୍ ଟୁ ଷ୍ଟାଣ୍ଡାର୍ଡ଼ 8 ପର୍ଯ୍ୟନ୍ତ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମେ ଜୁନିୟରକୁ ରଖିଛୁ ନବମ ଏବଂ ଦଶମ ଶ୍ରେଣୀମାନେ ହେଲେ ସିନିୟର ତେଣୁ ଚାରିଟା କକ୍ଷ କରିଥିଲୁ ବିଚାରକ ମଣ୍ଡଳୀ ପାଇଁ ସେମାନେ ବି ବହୁତ ଖୁସି ଅଛନ୍ତି ଆପଣଙ୍କ ଆରେଞ୍ଜମେଣ୍ଟ ପାଇଁ କାରଣ ଗୋଟେ ହେଲା ଇଲେକ୍ଟ୍ରିକାଲ ପ୍ରୋଜେକ୍ଟ ଅଛି ଆଉ ଗୋଟେ ହେଲା ନନ୍ ଇଲେକ୍ଟ୍ରିକାଲ ପ୍ରୋଜେକ୍ଟ ଅଛି ସିନିୟରଙ୍କର ଯୋଡ଼େ ହଲ୍ କରିଛୁ ଆଉ ଜୁନିୟରଙ୍କର ଯୋଡ଼େ ପ୍ରେସ୍ କରିଛୁ ଆଉ ପ୍ରାୟତଃ ଆମେ 129 ପ୍ରୋଜେକ୍ଟ ଆମର ଆସିଛି ଏଲିମେଣ୍ଟାରୀରୁ 95 ସେକେଣ୍ଡାରୀରୁ 34 ଆମ ସ୍କୁଲରେ ଜେଆର୍ସି ୱିଙ୍ଗ ଅଛି ଆଉ ସ୍କାଉଟ୍ ୱିଙ୍ଗସ୍ ଅଛି ପାଖ ସ୍କୁଲରୁ ବି ଆମର ପ୍ରଧାନ ଶିକ୍ଷକମାନେ ଖେଳ ଶିକ୍ଷକ ପଠାଇଛନ୍ତି ଚାରିଜଣ ସମସ୍ତ ସିଆର୍ସି ଭାଇ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସ୍କାଉଟ୍ ଗାଇଡ୍ ସମସ୍ତେ ସହଯୋଗ କରିଛନ୍ତି ପୋଲିସ ବି ଆସିଛନ୍ତି ପୋଲିସ ପ୍ରୋଟେକ୍ସନ୍ ଆଉ ଆମ ପାଖ ସ୍କୁଲର ସବୁ ପ୍ରଧାନ ଶିକ୍ଷକ ଆଉ ସମସ୍ତ ସିଆର୍ସି ଭାଇ ସବୁ ଗଛ ସହଯୋଗ କରିଛନ୍ତି ଆମର ଏଇଟାକୁ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ଆଜି 29 ତାରିଖ ବ୍ଲକ୍ ସ୍ତରୀୟ ଏଲିମେଣ୍ଟାରୀ ଏବଂ ହାଇସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ବିଜ୍ଞାନ ମେଳା ଆରମ୍ଭ ଅନୁଷ୍ଠିତ ହେଉଛି ଆଉ ଏଥିରେ 128 ପ୍ରୋଜେକ୍ଟ ପିଲାମାନେ ଅଂଶଗ୍ରହଣ କରିଥିଲେ ଜଜ୍ ଆସିଥିଲେ ଗୋପୁରୁ ଜଣେ ସାଇନ୍ସ ଟିଚର ଆଉ ଜଣେ ଆସିଥିଲେ ପୁରୀ ସଦର ସେମାନେ ଇଭାଲୁଏସନ୍ କାମ ବର୍ତ୍ତମାନ ବି ଚାଲିଛି ଆଉ 5-7 ପ୍ରୋଜେକ୍ଟ ଅଛି ଦେଖା ସରିଲେ ଆମର ଭ୍ୟାଲିଡ଼େସନ୍ କରାଯିବ ଆଜି ପିପିଲି ବ୍ଲକ୍ ସ୍ତରୀୟ ଏଠାରେ ଯେଉଁ ବିଜ୍ଞାନ ମେଳା ହେଉଛି ଏକ ଅପୂର୍ବ ସମାରୋହ ପିଲାମାନଙ୍କ ଭିତରେ ଆମ ବିଦ୍ୟାଳୟ ନାମ ଓରକଳ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଏବଂ ଏଠି ବହୁତ ପ୍ରୋଜେକ୍ଟ ଆସିଛି ଅତି ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଏବଂ ଭଲସେ ଆରେଞ୍ଜମେଣ୍ଟ ମଧ୍ୟ ହୋଇଛି ବ୍ୟବସ୍ଥା ବହୁତ ଭଲ ଅଛି କୌଣସି ଅସୁବିଧା ନାହିଁ ପିଲାମାନେ ଆରାମରେ ଆସିଛନ୍ତି ଏବଂ ପ୍ରୋଜେକ୍ଟ କରିକି ତାଙ୍କ ଡେମୋନଷ୍ଟ୍ରେସନ୍ ଦେଖାଉଛନ୍ତି ଏବଂ ମ୍ୟାକ୍ସିମମ୍ 150-200 ଭିତରେ ପ୍ରୋଜେକ୍ଟ ଏଠାରେ ଆସିଛି